ଆପଣ ମାନଙ୍କୁ ସମସ୍ତଙ୍କୁ ଆଜିର ଏହି କାଳାଂଶରେ ସ୍ୱାଗତ। ଆଜି ଆମେ ଅଧ୍ୟୟନ କରିବା ପଞ୍ଚମ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟର ପ୍ରଥମ ପାଠ, ଦେଶ ଓ ମହାଦେଶ। ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନରେ 10 ସେକେଣ୍ଡ ଲେଖାଏଁ ସମୟ ଦିଆଯିବ। ଆପଣ ଯଦି ଉତ୍ତର ଜାଣିଥିବେ ତେବେ ତା'ର ଉତ୍ତର ସେହି 10 ସେକେଣ୍ଡ ଭିତରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। 10 ସେକେଣ୍ଡ ପରେ ଉତ୍ତରଟି ଆପେ ଆପେ ସ୍କ୍ରିନ୍ ଉପରେ ଆସିଯିବ, ତେଣୁ ଆପଣ ଚେଷ୍ଟା କରିବେ 10 ସେକେଣ୍ଡ ଭିତରେ ଉତ୍ତର ଦେବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଏ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀରେ କେତୋଟି ମହାଦେଶ ଅଛି? ପୃଥିବୀରେ କେତୋଟି ମହାଦେଶ ଅଛି? ଉତ୍ତର ହେଲା 7ଟି। ପୃଥିବୀରେ 7ଟି ମହାଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଠାରୁ ବୃହତ୍ତମ ମହାଦେଶ କିଏ? ଉତ୍ତର ହେଲା ଏସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଉତ୍ତର ହେଲା ଦକ୍ଷିଣ ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ହେଲା ଏସିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ଉତ୍ତର ହେଲା ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? ଉତ୍ତରଟି ହେଲା 1,40,00,000 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଉତ୍ତରଟି ହେଲା ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତରଟି ହେଲା ଉତ୍ତର ଗୋଲାର୍ଦ୍ଧରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ? ଉତ୍ତରଟି ହେଲା ହୀରାକୁଦ, ଯାହାକି ଓଡ଼ିଶା ରାଜ୍ୟରେ ଅବସ୍ଥିତ। ସମସ୍ତେ ଜାଣି ରଖିବା, ହୀରାକୁଦ ନଦୀବନ୍ଧ
ସମ୍ବଲପୁର ଜିଲ୍ଲାର ବୁର୍ଲା ସହରରୁ ହୀରାକୁଦ ସହର ପର୍ଯ୍ୟନ୍ତ ନିର୍ମିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଉତ୍ତର ହେଲା ସ୍ୱିଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ଉତ୍ତର ହେଲା ଖଡ଼ଗପୁର, ଭାରତ। ପରବର୍ତ୍ତୀ ପ୍ରଶ୍ନ, ଜନବିରଳ ମହାଦେଶ କିଏ? ଉତ୍ତରଟି ହେଲା ଆଣ୍ଟାର୍କଟିକା। ପରବର୍ତ୍ତୀ ପ୍ରଶ୍ନ, ଜନବହୁଳ ମହାଦେଶ କିଏ? ଉତ୍ତରଟି ହେଲା ଏସିଆ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତରଟି ହେଲା ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ଉତ୍ତରଟି ହେଲା ପେନସିଲଭାନିଆ।